ଯେଉଁ ପିଲାକୁ ଦିନେ ଲୋକ କହୁଥିଲେ ତୋ ପାଖରେ ଟ୍ୟାଲେଣ୍ଟ ନାହିଁ, ସେଇ ପିଲା ଆଜି ହେଇଯାଇଛି ଓଡ଼ିଶାର ସୁପରଷ୍ଟାର। ସେ ଆଉ କେହି ନୁହେଁ, ଅନଟ୍ୟାଲେଣ୍ଟେଡ୍ ଗାଏ ଅରବ ଉଦିତ ନାୟକ। ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରେ। ସ୍କୁଲରେ ଆଭରେଜ୍ ଷ୍ଟୁଡେଣ୍ଟ। ପାଠପଢ଼ା ଅଧାରୁ ଛାଡ଼ିବାକୁ ପଡ଼ିଲା, କାହିଁକି ନା ଘରର ପରିସ୍ଥିତି ଠିକ୍ ନଥିଲା। ସବୁ କହୁଥିଲେ, ନା ତୋ ପାଖରେ ଟ୍ୟାଲେଣ୍ଟ ଅଛି ନା ପଇସା। ହେଲେ ସେ ବୁଝିଗଲା, ମୁଁ ମୋ ମେହନତରେ ସବୁକିଛି ଆଚିଭ୍ କରିବି। ୟୁଟ୍ୟୁବ୍ ଷ୍ଟାର୍ଟ କଲା। ନା ଭଲ କ୍ୟାମେରା, ନା ପ୍ରୋଫେସନାଲ ଷ୍ଟୁଡିଓ, ବାସ୍ ଗୋଟେ ଫୋନ୍ ଆଉ ଜବରଦସ୍ତ ଇଚ୍ଛା ଶକ୍ତି। ଲାଇଫ୍ର ରିଆଲିଟି ଆଉ କିଛି କମେଡି ମିଶେଇକି ଷ୍ଟାର୍ଟ କଲା। ଅଧାରୁ ଭାଙ୍ଗି ପଡ଼ିଲା ଭ୍ୟୁଜ୍ ଆସିଲାନି ବୋଲି, ହେଲେ କେବେ ହାର ମାନିଲାନି। ନିଜେ ଏଡିଟିଂ କରିବା ଆଉ ନିଜେ ଭିଡ଼ିଓ ସୁଟ୍ କରିବା, ଘରର ପରିସ୍ଥିତିକୁ ବି ଦେଖିକି ହାରିଲାନି, ଆଗକୁ ବଢ଼ି ଚାଲିଲା। ତା ପାଖରେ ସେତିକି ଜୁନୁନ ଥିଲା କିଛି ବଡ଼ କରିକି ଦେଖେଇବାରେ। ନ୍ୟୁଜ୍ ଚ୍ୟାନେଲ ଖୋଲିଲା, ନାଁ ରଖିଲା ଅନଟ୍ୟାଲେଣ୍ଟେଡ୍ ଗାଏ ଆଉ ଷ୍ଟାର୍ଟ କଲା ରୋଷ୍ଟ ଭିଡ଼ିଓ, କିଛି ଫନି କମେଣ୍ଟ୍ରିକୁ ମିଶେଇକି, ଯୋଉଥିରେ ଅଡିଏନ୍ସ ହସିଲେ। କିଛି ସମୟରେ ଭିଡ଼ିଓରେ 12 ମିଲିୟନ ଭ୍ୟୁଜ୍ ଆଉ କିଛି ଦିନରେ 100K subscriber. ଆଜି ତାର କରୋଡ଼ରେ ଫଲୋଅର୍ସ। କିଛି ଲୋକ ତାକୁ ଏଣ୍ଟରଟେନମେଣ୍ଟ ନୁହେଁ, ମୋଟିଭେସନ ଆଉ ଇନ୍ସପିରେସନ ବୋଲି ମାନନ୍ତି।